ଦେଖନ୍ତୁ, ଗଛ ଉପରେ ପୁରା ଘରଟା ହେଇଛି ଗଛ ଉପରେ। ମାନେ ଏଠି ହାତୀ କି ବାଘ। ଡର ମାରୁଛି? ହାଁ, ପାଣିକି ଦେଖିକି ସେ ଡରୁଛି। ଗୋଟେ ରାସ୍ତା ଆସିବ ଏଇଠି, ଏଣ୍ଡ ହେଲା। ସିଆଡ଼ୁ ଦେଖ, ପୁରା ପାଣି କେମିତି ଝରୁଛି। ଆଡ଼େ ଦେଖ, କିଛି ଗୋଟେ ଜନ୍ନତ ଦେଖିବ କି? ଜନ୍ନତ ଦେଖିବ ନା? ଚାଲ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଆମ ପ୍ଲାନିଂ ସବୁ ସାଙ୍ଗସାଥି ମାନେ ଯିବା ଗୋଟେ ଜାଗାକୁ ବୁଲିବା ପାଇଁ। ଆମେ ଏଇ ଯାଜପୁରର ଜଟାଧାରୀ ବୋଲି ଗୋଟେ ଜାଗାଟା ଅଛି, ସେଇଠିକି ଆମେ ଯାଉଛୁ ଏବେ ସବୁ ବୁଲାବୁଲି କରିବା ପାଇଁ। ଏରା ଭାଇମାନେ ସବୁ ଅଛନ୍ତି ଏଇଠି, ସାଙ୍ଗମାନେ ସବୁ ରାସ୍ତାରେ। ଚାଲନ୍ତୁ ଦେଖିବା କେମିତି କ'ଣ ମଜା ମସ୍ତି, ଜାଗାଟା କେମିତି ଲାଗୁଛି ସବୁ। ଚାଲନ୍ତୁ, ଭିଡ଼ିଓ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ପାଖାପାଖି ଏବେ ପୁରା ପହଞ୍ଚି ଗଲୁଣୁ। ଆଗରେ ଦେଖିପାରୁଥିବେ ଗୋଟେ ସୁନ୍ଦର ପୁରା ପାହାଡ଼ଟେ। ବର୍ଷା ବି ଆସିଲାଣି, ଦେଖିପାରୁଥିବେ କେତେ ଜୋରେ। ଆମେ ଏଇଟା ଆମ ଗାଡ଼ିଟା ଯାଉଛି, ଆଉ ଗୋଟେ ଗାଡ଼ି ଏଇ ପଛରେ ଆସୁଛି ଆମର। ଆମେ ସେଇ ପାହାଡ଼ଟାକୁ ହିଁ ଯାଉଛୁ, ସେ ପାହାଡ଼ ଉପରକୁ ଯିମୁ। ପାଗ ଦେଖିପାରୁଥିବେ, ବର୍ଷା ଆଡ଼େ ପୁରା ଉଠେଇଲାଣି ଏବେ, ପୁରା ମାନେ ଅଲଗା ପ୍ରକାର ମଜା। ଚାଲନ୍ତୁ ପୁରା ଦେଖିବେ କେମିତି କ'ଣ ଚାଲିଛି। ଅଛି ମାତ୍ର 3 କିଲୋମିଟର କି 3.5 କିଲୋମିଟର ହବ। ଏଇ ରାସ୍ତା ଦେଖିପାରୁଥିବେ। ଏଇଠି ଛୁଆମାନେ ସବୁ କିଣାକିଣି କରୁଛନ୍ତି ଦୋକାନରେ, କ'ଣ ଖାଇବେ ପିଇବେ ଟିକେ। କ'ଣ କରୁଛ ବେ ଏଠି? ପାଣି ଥଣ୍ଡା ଫଣ୍ଡା ଟିକେ ପିଇବ ନା? ଓହୋ, ଏତିକି ଆଣିକି ଆଇଛ? ଯିବେ ଆଡ଼େ ବୁଲିବେ, ବସିବେ, ଖାଇବେ ପିଇବେ ନା କ'ଣ? କୁରକୁରି ଫୁରକୁରି ସବୁ, ପାଣି ଫାଣି ସବୁ ଏକାଥରେ ନେଇକି ଯାଉଛନ୍ତି। ଖିଆ ପିଆ ଆଡ଼େ ବୁଲାବୁଲି, ଯେମିତି ରହିବେ ଏଇନା 5-6 ଦିନ, ସଉଦା ସବୁ କରନ୍ତିନି, ସେଇଭଳିଆ ନେଇକି ଯାଉଛନ୍ତି ସବୁ ଖାଇବା ପାଇଁ। କିଛି ମିଳିବନି? କୁଆଡ଼େ ଏମିତି ଯାଉଛୁ, କିଛି ମିଳିବନି? ଜଟାଧାରୀ। ହଉ ଚାଲ, ଦେଖିବା କ'ଣ ମିଳୁଛି କ'ଣ ନାହିଁ, ସବୁ ଦେଖିବା ନା କ'ଣ? ଗାଁ ଭିତରକୁ ଏବେ ଏଣ୍ଟ୍ରି କଲୁ। ଏ ଗୋଟେ ଗାଁ ଦେଇକି, ମାନେ ଛୋଟ ରାସ୍ତାଟେ ଅଛି, ତା ବାଟ ଦେଇକି ଯିବେ ସମସ୍ତେ। ପୁରା ଗୋଟିଏ ରାସ୍ତା ହିଁ ସିଧା ଏଟା ପୁରା ଚାଲିଛି। ଏ ଯୋଉ ପାହାଡ଼ଟା ଦେଖାହଉଛି, ସେଇ ପାହାଡ଼ଟାକୁ ହିଁ ଆମେ ଯାଉଛୁ। ଏ ସାମ୍ନାରେ ଯୋଉଟା, ଏଇ ଦେଖିପାରୁଥିବେ ଭାଇ ମାନେ କେମିତି ଜାଗାଟା କେମିତି। ଯଦି ଫ୍ୟାମିଲି ନେଇକି ଆସିବେ, ତାହେଲେ ଟିକେ ସେଫ୍ଟିରେ ଆସିବେ। ଜାଗା ବି ଏତେ ବି ମାନେ ସେଫ୍ଟି ନାହିଁ କିଛି, ରାସ୍ତାଘାଟ କିଛି ନାହିଁ, ଲୋକ ଫୋକ କେହି ଦେଖା ନାହାନ୍ତି। ତେଣୁକରି ଜଣେ ଦୁଇ ଜଣ ଏମିତି କେହି ଆସିବେନି। 5-6 ଜଣ ହେଇକି ଯଦି ଆସିବେ, ଆଉ ଫ୍ୟାମିଲି ନେଇକି ଆସିଲେ ଟିକେ ଦେଖି ଚାହିଁକି ଆସିବେ ଏଠିକି। ଏଠି ଅଛନ୍ତି ଗଣେଶ ଠାକୁର, ମାନେ ତଳ ଗଣେଶ, ମାନେ କୁହନ୍ତି କି ତଳ ଗଣେଶ, ଉପରେ ଅଛନ୍ତି ଶିବ ଠାକୁର ଅଛନ୍ତି। ତଳ ଗଣେଶ ଦେଖ। ସେଠି ହାତୀ ଆସୁଛନ୍ତି, ସେଥିପାଇଁ ଗଛ ଉପରେ ଘର କରିକି ରହୁଛନ୍ତି ଆପଣ? ଆଚ୍ଛା ଆଚ୍ଛା, ଏଠି ମାନେ ସବୁଦିନ ଆପଣ ରହୁଛନ୍ତି ନା? ପୁରା ବଣ ଭିତରେ ଦେଖିପାରୁଥିବେ। ଏଠି ହାତୀ ଫାତି ଆସୁଛନ୍ତି ବୋଲି ଏଠି ମାନେ ବାବା ଦୁଇ ତିନି ଜଣ ରହୁଛନ୍ତି ନା? ମୁଁ ଯାଉନି, ଭିତରକୁ ଯାଉନି, ଖାଲି ଦେଖ। ଦେଖିପାରୁଥିବେ, ଦେଖନ୍ତୁ, ଗଛ ଉପରେ ପୁରା ଘରଟା ହେଇଛି ଗଛ ଉପରେ। ମାନେ ଏଠି ହାତୀ କି ବାଘ ଭାଲୁ, ସେଥିପାଇଁ ପୁରା ବଣଟା ହିଁ ଆକ୍ଚୁଆଲି ଏଇଟା ପୁରା ବଣ ଭିତରେ। ସେଥିପାଇଁ ତଳେ ଖାଲି ଏମିତି ଗୋଟେ ପାଲ ମରା ହେଇଛି, ଏଠି ଖିଆପିଆ ଚାଲିଛି। ରାତି ହେଲେ ଦେଖନ୍ତୁ, ଏଇ ଉପରକୁ ଯାଉଛନ୍ତି, ସେଇଠି ଶୋଉଛନ୍ତି। ଏ ଯେଉଁ ଘରଟା ହେଇଛି, ଛୋଟ ଘରଟା ସେଇଠି। ମାନେ କେମିତିକା ଆଜିକାଲି ବି ଲୋକ ପୁରା ଏମିତି ବଣରେ ପୁରା ଘର କରିକି ରହୁଛନ୍ତି, ମାନେ ଭାବୁଥିବେ। ଚାଲ ଦେଖିବା ଉପରକୁ କ'ଣ ଅଛି ଆଉ। ଏନି ଟାଇମ୍ ପାଣି ବାହାରିବ ପାଇଲେ, ଝରଣା ପାଣି ବୋଲି। ହଁ, ଏଇଟା ଦେଖିପାରୁଥିବେ ରାସ୍ତା, ମାନେ କେତେ ବାଟ ଆମେ ଆସିଲୁଣୁ, ଧଇଁ ସଇଁ ଲାଗିଲାଣି, ମାନେ ଚଢ଼ି ଚଢ଼ିକା ଏ ଯେଉଁ ପାହାଡ଼। ଦେଖିପାରୁଥିବେ ଏରିଆ, ଖାଲି ଦେଖନ୍ତୁ କେମିତି ହେଇଛି ଏ ଜାଗା ସବୁ। ଏଠି ଗୋଟେ ଶିବଙ୍କ ମାନେ ଚିତ୍ର ହେଇଛି ପାହାଡ଼ରେ। କ'ଣ କିରେ, ଧଇଁ ସଇଁ ହେଲଣି? ହଉ। ହେଁ, ଭିଉଟା ଦେଖନ୍ତୁ, ଅଲଗା ପ୍ରକାର। କେମିତି ଲାଗୁଛି ଏ ଜାଗାଟା? ଖତରନାକ ନା? ଝାଳ ଫାଳ ସବୁ ବାହାରିଗଲା ନା ଚଢ଼ି ଚଢ଼ି ପାହାଡ଼? ପୁରା ଝରଣା ପାଣି ଏତେ ଜୋର ଯାଉଛି ତଳେ, ସାଉଣ୍ଡ ଦେଖ କେଉଁ ଭଳିଆ ହଉଛି। ନାଇଁ ଭାଇ, ଆଉ ଗୋଟେ ଏଇଟା ବବୁଲୁଟା, ଆଉ ଗୋଟେ ଚଗୁଲୁ କୁଆଡ଼େ ଗଲା ଭାଇ? ଏଇଟା ବହି ତଳେ। ଯାଇକି ହେଠି ଦେଖନ୍ତୁ ଏଇଟା। ଆଉ ସିଏ ଉଠି ପାଇଲାନି, କହିଲା ମୁଁ ଆଉ ଯାଇପାରିନି। ଯାଇକି କୋଉଠି ବଇଛି। ଆଉ ପାହାଡ଼ଟା ଏମିତି ସାଉଣ୍ଡଟା, ଆମେ ଜୋରେ ଯଦି ଗୋଟେ କଥା କହିବୁ, ପୁରା ଇକୋ ହଉଛି ନା? ଟିକେ ଦେଖିଲେ କେମିତି ଇକୋ ହଉଛି ସାଉଣ୍ଡଟା। ହଁ, ଏଇଠି ପୁରା ପାହାଡ଼ ପାଣିଟା ଯାଉଛି, ପୁରା ଘୋଘୋ ସାଉଣ୍ଡ, କିଛି ନାହିଁ। ପୁରା ଭୟାନକ ଲାଗୁଛି ଏରିଆଟା, ଭୟାନକ ହେଇଛି। ଦେଖ ତ ସିନ୍ ଦେଖନ୍ତୁ, ଏପଟକୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଡର ମାରୁଛି? ହାଁ, ପାଣିକି ଦେଖିକି ସେ ଡରୁଛି। ଏଇଠି ଦେଖନ୍ତୁ ପାଣିଟା। ପାଣି ପୁରା ଆହୁରି ଉପରୁ, ଯେତେ ଉପରୁ ଯାଏ ସେତେ ମାନେ ଚଢ଼ି ଚଢ଼ିକା ଧଇଁ ସଇଁ ହେଇଗଲୁଣି। ଏ ଏରିଆରେ ପାଣି ପଡ଼ୁଛି କୋଉ ଭଳିଆ ଦେଖନ୍ତୁ, ଅଜବ ପୁରା। ମସ୍ତ ଲାଗୁନି ଯିବୁ? ଏଠି ଜାଗାଟା ଥଣ୍ଡା ଲାଗୁଛି। ଆଇବେ, ଡର ନା I, ଆମେ ଆଇଲୁଣି ବା। ଆହୁରି ଆମ ଛୁଆ ଏଇଠି ତିନିଟା। ଆଁ I I ପାଣି ଓଫ୍ କେମିତି ଲାଗୁଛି ବେ ଜାଗାଟା? ଝାଳ ହାଁ? ଏତିକି। ଝାଳ ତ ବାହାରୁଛି ଭାଇ, କଷ୍ଟ କରିବାକୁ ପଡୁଛି ହେଲା, କଷ୍ଟ ହିଁ ତିନିଟା ପାହାଡ଼ ଚଢିଲା ବେଳକୁ ତୁ ଭାବିନି କେତେଟା ହେଇଛି। ତିନିଟା ପାହାଡ଼ ଚଢିଲେଣି ନା? ଆମେ ଆଉ ଟିକେ ଜଲ୍ଦି ବାହାରିଥିଲେ ଠିକ ଟାଇମରେ ପହଞ୍ଚିଥାନ୍ତେ। ସେ ଆମେ ଜାଣିନଥିଲୁ। ଫେରିଥାନ୍ତେ। ଆକ୍ଚୁଆଲି ଏତେ କଷ୍ଟ, ମାନେ ଏତେ ଆମେ କହିନୁ। 4ଟା। ଆମ ଜାଗାରୁ ଘଣ୍ଟେ 2 ଘଣ୍ଟାରେ ଆମେ ଆସିକି ପହଞ୍ଚିଯିବା ଏଇ ଜାଗାରେ, ହେଲେ ଏଠୁ ଏତେ କଷ୍ଟ ବୋଲି ଜାଣିନଥିଲୁ। ସେ ଦୁଇଟା ଗଲେ ଆଗରେ। ଆମ ଜାଗା କିନ୍ତୁ ପ୍ରଥମ ଜାଗା ଆମେ। ଆମେ ପହଞ୍ଚି ଯାଇଛୁ ସେଠି ଆଗରୁ, ମାନେ ଏଠି କିଛି ଲାଗିଲାନି। କିନ୍ତୁ ଯେତେବେଳେ ପାହାଡ଼ ଚଢ଼ିଲୁ, ଆଡ଼େ ତ ଗାଡ଼ି ଆସୁନି, ଗାଡ଼ି ଯେତିକି ପର୍ଯ୍ୟନ୍ତ ଆସିଲା ଆମେ ରଖିଲୁ। ଦେଖନ୍ତୁ, ମାନେ ଓଃ, କ'ଣ କହିମି, ତମେ ନିଜେ ହିଁ ଭିଡ଼ିଓରେ ଦେଖିକି ଜାଣିପାରୁଥିବ। ପୁରା ଅଜବ ଲାଗୁଛି, ମାନେ ଏରିଆଟା ବୋବାଲିଆ। ଆଉ ଏଠି ଫଟୋ ସୁଟ୍ କରୁଛନ୍ତି। ଯେଉଁଠି ରହିଲେ ରେଷ୍ଟ ନେଲେ ସେଠି ଫଟୋ ସୁଟ୍, ଆଉ କିଛି କାମ ନାହିଁ ନା। ତ କ୍ୟାମେରାମ୍ୟାନ୍ ବୋଧେ, ଆଉ ୟାକୁ କ୍ୟାମେରାମ୍ୟାନ୍ କରିକି ଆଣିଛ ନା କ'ଣ? ହେଲା, ତାର ପୋଜ୍ ଦେବାରେ ସେ ବ୍ୟସ୍ତ। କାନାଇ ଦିଟାଙ୍କ କାନା, ଆନା କାନା, ଆନା ବି କାନା। ଯିବାନି ବୋଧେ? ଦିଟା ଭାଇ, ବଡ଼ ଭାଇ ସବୁ। ହେଲା, ଚାଲ ବେ ଯିବା। ଯୋଉଠି ରେଷ୍ଟ ନେଲେ, ଇଏ ଦେଖ ରେଷ୍ଟ ନେଇଛି, ଗୋଟେ ବସିଛି। ହଁ, ଜାଣିବ ଇଏ ରେଷ୍ଟ ନେଉଛି। ଯୋଉଠି ମାନେ ବସିଲେ ସେଠି ଫଟୋ ସୁଟ୍, ମାନେ ଜାଗାଟା ବି ସେଇଭଳିଆ ହେଇଛି, ଯିଏ ଆସିବ ସେ ଫଟୋ ନ ଉଠେଇକି ଯିବ କୁଆଡ଼େ? ତ ଦେଖନ୍ତୁ, ଏଇଠି ଆମ ପିଲା ଗୁଡ଼ା ଗାଧଉଛନ୍ତି। ହେଲା, ଗୋଟେ ପାହାଡ଼ ସରିଲା, ଆହୁରି ଦୁଇଟା ପାହାଡ଼ ବାସ୍। ଆଉ ଦୁଇଟା ପିଲା ଏଇଠି। ତମେ ଭାଇ ନିଜେ ବିଶ୍ୱାସ କର, ଯଦି ଏଇଟା ଗୋଟେ ରାସ୍ତା ଆସିବ ଏଇଠି ଏଣ୍ଡ ହେଲା। ସିଆଡ଼ୁ ଦେଖ ପୁରା ପାଣି କେମିତି ଝରୁଛି। ଆଡ଼େ ଦେଖ, କିଛି ବାଟ ବୋଲି ଏଠି କିଛି ନାହିଁ। ତମେ କେମିତି ଜାଣିବ ବାଟ କୁଆଡ଼େ କ'ଣ, ମନ୍ଦିରକୁ କି ଉପରକୁ ବାଟ କୁଆଡ଼େ? ଆମେ ଭାବୁଛୁ ମନ୍ଦିରକୁ ଯିବୁ କି ନାହିଁ ଡାଉଟ୍, କାରଣ ବହୁତ ମାନେ ଚଢ଼ିଲୁଣୁ। ଲେଟ୍ ହେଇଗଲାଣି। ଲେଟ୍ ବି ହେଇଗଲାଣି। ଆମେ ଜାଣିନୁ ଏତେ ବାହାରିଲେ ବା। ବାସ୍, ଜାଣିନୁ ଏତେ ବାଟ ବୋଲି ଆମେ ଡେରିରେ ବାହାରିଲୁ। ବୋଲି ଲେଟ୍ ବହୁତ। ନହେଲେ ଆମ ପ୍ଲାନିଂ ଥିଲା ସକାଳୁ ବାହାରିଥାନ୍ତୁ, ଲେଟ୍ରେ ବାହାରିଲୁ। ତ ଛାଡ଼, ମନ୍ଦିର ଯିବୁ କି ନାହିଁ ହେଟା ଅଲଗା କଥା। ତମେ ନିଜେ ଭାବ ଭାଇ, ମାନେ ଯଦି ଆସିବ ଏଇଠିକି, ଏଇଟା ହେଉଛି ମିଡ଼ିଲଟା, କୁଆଡ଼େ ଯିବ ଏଇଠୁ? କେମିତି ଜାଣିବ? ଏଇଟା ତ ପାଣି ବାହାରୁଛି, ହାଡ଼େ ରାସ୍ତା କି ଆଡ଼େ ରାସ୍ତା, କେମିତି ଜାଣିବ ଭାଇମାନେ? ଏତେ ଆମେ ଷ୍ଟ୍ରଗଲ୍ କରୁଛୁ। ହେଲା, ଗୋଟେ ସାନ ଭାଇଟାର ବ୍ଲଗ୍ ଏଇଟା। ଭାଇମାନେ ଟିକେ ସପୋର୍ଟ କର। ଆଗକୁ ଆମେ ସବୁ କିଛି ଆପଣଙ୍କୁ ଦେଖେଇବୁ, ପୁରା ମାନେ କହିଲା ଭଳିଆ ଯେଉଁଟା ଆପଣ କିଛି ଜାଣି ବି ନଥିବେ, ସେମିତିକା ଜାଗାକୁ ଆମେ ନେଇକି ଯିବୁ। ଦେଖନ୍ତୁ, କୁଆଡ଼େ କ'ଣ ବାଟ ବି ଆମେ ଜାଣିନୁ, ଚାଲିଛୁ, ସିଧା ଚାଲିଛୁ, ଯୁଆଡ଼େ ମନ ହେଲା ସିଆଡ଼େ ଚାଲିଛୁ। ଏଠି କିଛି ରାସ୍ତା ଠିକଣା କିଛି କହିଲା ଭଳିଆ ନାହିଁ। କୁଆଡ଼େ କ'ଣ ଯିମୁ କି କ'ଣ, କେହି ବି ନାହାନ୍ତି ଏଠି କହିବା ପାଇଁ, ଏଇଆଡ଼େ ଯା କି ସିଆଡ଼େ ଯା। ବାଇକ୍ ଟିକେ ଖାଲି ସପୋର୍ଟ କର ଭାଇ, ଆଗକୁ ଯିବ। ଗୋଟେ ସାନ ଭାଇଟା, ତାକୁ ଟିକେ ଖାଲି ସପୋର୍ଟ କର। ଦେଖ, ଆପଣ ସେଠି ଦେଖିଥିବେ ଗୋଟେ ଗଛ ଉପରେ ଯେମିତି ଘର ଥିଲା, ଏଠି ହେଇ ଦେଖନ୍ତୁ, ଗୋଟେ ପାହାଡ଼ ତଳେ ମାନେ ଘରଟା ହେଇଛି। ଦେଖିପାରୁଥିବେ ତ, ଗୋଟେ ପାହାଡ଼ ପୁରା ମାନେ ଅଛି ଏମିତି, ମାନେ ଗ୍ୟାପ୍ ଅଛି ତା, ମାନେ ସେଇଠି ଗୋଟେ ଘରଟେ ଅଛି। ଫାଇନାଲି ଏଇଟା ମନ୍ଦିରଟା, ସେଇଠି ଆସି ଆମେ ପହଞ୍ଚିଗଲୁଣୁ। ଆମ ପିଲା ଏଠି ଦୁଇଟା ଆଗରେ। ଯିବୁ ଆଉ ଚାଲିପାରୁନୁ କି ନା ୱେଟ୍ କରିଥିଲୁ ଆମେ ଆସିଲେ ଯିବୁ? ଓହୋ, ଏକା ସାଙ୍ଗେ ଠାକୁରଙ୍କ ପାଖରେ ପହଞ୍ଚା। ହଉ, ଠିକ୍ ଅଛି। ଏଇଟା ଦେଖୁ ନା, ଘରର ଆସିବୁ କେମିତି ହେଇଛି ଗୋଟେ ପାହାଡ଼ ତଳେ। ମାନେ ଏଇଭଳିଆ ଜାଗାରେ ରହିବ କେମିତି ଲାଗିବ ପୁରା। କିଛି ଆଉ ଦରକାର ନାହିଁ ଲାଇଫରେ, ଏଇଟା ହିଁ ଖୁସି, ଏଇଟା ହିଁ ସବୁ କିଛି। ଆଉ ଗୋଟେ ପିଲା ସେଠି, ଆଉ ଆମ ପିଲା ଗୁଡ଼ା ଆସୁଛନ୍ତି। ଚାଲ ଦେଖିବା ଆହୁରି ଆଗକୁ କେମିତି କ'ଣ ଚାଲିଛି। ଚାଲ ଦେଖିବା, ପାଣି ସାଉଣ୍ଡ ହେଲାଣି, ଆଗେ ପାଣି ପାଖକୁ ଯିବା, ଟିକେ ଗାଧେଇବା, ନହେଲେ ଗରମ ବି ବହୁତ ହେଲାଣି। ଚାଲ ଦେଖିବା କୁଆଡ଼େ କ'ଣ ସବୁ। ଚାଲ, କୁଆଡ଼େ ଗଲ ଏବେ? ଆସ ଆସ ଭାଇ, ଗୋଟେ ଜନ୍ନତ ଦେଖିବ କି? ଜନ୍ନତ ଦେଖିବ ନା? ଚାଲ ଭାଇ, ଜନ୍ନତ मिल गया। ଦେଖୁଛ ତ, ଓ ଜାଗା କ'ଣ ହେଇଛି, ଗାଧେଇବୁ ପୁରା ସୁଇମିଂ ପୁଲ୍ ଟାଇପ୍ର ପୁରା ହେଇଛି। ଏଠିକି ଆସିବେ। ବରଫ ପାଣି କି ବେ? ହାଁ, ବରଫ ନା। ଏଇ ଉପରେ ହଉଛି ମନ୍ଦିରଟା, ମାନେ ଲାଇଫ ଅଲଗା ପ୍ରକାର। ଆସିବେ ଭାଇ, ଗାଧେଇବେ, ପୁରା ଏନ୍ଜୟ ଚାଲିବ ଏଠି, ଏନ୍ଜୟ। ଗାଧେଇବୁନି କି ବେ? ନା, ଏଇ ସାର୍ଟ ପ୍ୟାଣ୍ଟ ସବୁ ଜଗିବି ମତେ। ଓ, ଇଏ ଏଇଠି ସାର୍ଟ ପ୍ୟାଣ୍ଟ ସବୁ ଜଗିଛି। ଏଇଟା ଗୋଟେ ପଟା ଭଳିଆ ଇଏ ଅଛି, ତାର ବର୍ଷା ଗାଧଉନି। ହଉଛି। ବର୍ଷା ହଉଛି। ଦେଖ, ଏଠି ଛୁଆ ଗୁଡ଼ା ସବୁ ଆମର ଗାଧଉଛନ୍ତି ସେଠି। ଦେଖୁଛ, ଏ ଯୋଉ ପାଣିଟା ଅଛି, ଭିଉଟା ପୁରା ଅଲଗା ପ୍ରକାର। ଏଇନା ଗାଧୁଆ ହଉଛି ଏଇଠି। ତୋ ତଣ୍ଟି ବସିଗଲାଣି ଚିଲେଇ ଚିଲେଇକା। ଚିଲେଇ ଚିଲେଇ ନା। ଏ ତାର ଏଠି ଭାଇ ଫାଇନାଲି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଆସିଲୁ ମାନେ ତିନି ଆଗରୁ ଏଇଟା ପାହାଚ ନଥିଲା, ଆଗରୁ ଏଇ ପଥରରେ ଏମିତି ଚାଲିକି ଯାଉଥିଲେ। ପାହାଚ ହେଇନଥିଲା? ନା, ଆଗରୁ ଏବେ ପାହାଚ ହେଇଛି। ଏଇଭଳିଆ ସବୁ ପଥରରେ ଚଢିକି ଆସନ୍ତି ନା? 4 ବର୍ଷ ଭିତରେ ଏବେ ପାହାଡ ହେଇଛି। ଓ, ଏଇ ଯୋଉ ପାହାଚ। ପାହାଚ ହେଇଛି ଏବେ ନା? ତଥାପି ଆମକୁ 4-5 ଘଣ୍ଟା ବୋଧେ ଲାଗିଲା ନା? ମାନେ ଦି ତିନିଟା ପାହାଡ଼, ତାପରେ ଠାକୁରଙ୍କୁ ଦର୍ଶନ କରିବାରେ। ଦେଖନ୍ତୁ, ମୁଁ 4 ବର୍ଷ ତଳେ ଏଇଟା ହଉଛି ପାହାଡ଼ ଉପରେ ଏଇ ସବୁ ଘର ଗୁଡ଼ା ହେଇଛି, ଆଜବେଷ୍ଟ ଘର। ଏଇଠି ସବୁ ବାବା ମାନେ ସବୁ ରହୁଛନ୍ତି। ଦେଖନ୍ତୁ, ଏମିତି ପଥର ଭିତରେ। ଠାକୁର ହଉଛନ୍ତି ଏଇଠି, ଦେଖିପାରୁଥିବେ। ଠାକୁରଙ୍କ ଦର୍ଶନ, ପ୍ରଭୁ ତାଙ୍କରି ଆଶୀର୍ବାଦ ପାଇଁ ଆମେ ଆଜି ଏଇଠି ପହଞ୍ଚି ଯାଇଛୁ ଯେମିତି ଯାହା କରିକି। ବହୁତ କଷ୍ଟ ଲାଗିଲା। ଗାଧୁଆ ଗାଧି ସବୁ ସାରିକି ଏଇଠି ତଳେ ଯେଉଁ ଗାଧୋଉଥିଲେ, ଦେଖ, ସବୁ ଗାଧୁଆ ଗାଧି କରିକି ଏଇଠି ଆସି ପହଞ୍ଚିଗଲେ। ସବୁ ଲୋକ ଫୋକ ଏଇଠି ରହୁଛନ୍ତି। ଆଉ ଯିଏ ବି ଆଣିବ ଯଦି ଖାଇବା ପାଇଁ କିଛି, ମାନେ ପରିବା ଠାକୁରଙ୍କ ପାଇଁ ଆଣିବେ, ସେ ତା ଦେଇପାରିବେ, ମାନେ ରୋଷେଇ କରିଦେବେ ଯିଏ ଅଛନ୍ତି। ତମେ ଏଇଠି ଆରାମସେ ରୋଷେଇ ଫୋଷେଇ ତାଙ୍କୁ ଦେଇଦେବ, ରୋଷେଇ ଫୋଷେଇ କରିବେ। ତମେ ତମ ଗାଧୁଆ ଗାଧି ବୁଲାବୁଲି କରିବ, ଆରାମସେ ଖାଇକି ଯାଇପାରିବେ। ଏଇଠି ଦେଖନ୍ତୁ। କଣ ପଳେଇବା କିରେ? ସନ୍ଧ୍ୟା ହେଇଗଲାଣି ନା କଣ? ସନ୍ଧ୍ୟା ହେଇଗଲା, ପଳେଇବା, ପଳେଇବା, ଜଲ୍ଦି ପଳେଇବା ନା କଣ? ଏଠି ଟିକେ ଲାଇଟିଂଟା ଅଛି, ନହେଲେ ଆଉ ଦୁଇଟା ପିଲା ଆମର ଏଠି ହେଇଗଲେଣି। ପାଣିଟା ଜାଗା ତ ଦେଖିଥିବେ ଗଲାବେଳକୁ କେମିତି କ'ଣ ଜାଗା। ସନ୍ଧ୍ୟା ମାନେ ଏଇ ଏଇ ଏରିଆଟା ହିଁ ଫାଙ୍କା ଅଛି ବୋଲି ଟିକେ ଲାଇଟିଂ ଲାଗୁଛି। ଆଉ ଟିକେ ଗଲେ ଭିତରକୁ ଆପଣଙ୍କୁ ଦେଖେଇମି, ଯଦି ବିଷୟ ନାହିଁ। ପୁରା ଗଛ ଚାରିକର ନା, କିଛି ଦେଖାହଉନି, ପୁରା ରାତି ଭଳିଆ ଦେଖାହଉଛି। ଚାଲ ଟିକେ ଫଟୋ ଫଟୋ ଉଠେଇ ଦେଇକି ଆମେ ପଳେଇବା। ଚାଲ ଯିବା। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଆମର ଗୋଟେ କଥା ହେଇଯାଇଥିଲୁ ଫାଷ୍ଟରୁ, ଯିଏ ଯୋଉଠି ହଜିବ ଉ ଆ ହେବେ। ଆମେ ଦେଖ, ମୁଁ ହିଁ ଲାଷ୍ଟ ଅଛି, ଫାଷ୍ଟ ଜଣେ, ତିନି ଜଣ ଆମେ, ମୁଁ ଏକ, ଚାରି ଜଣ ଆମେ ଯାଉଛୁ। ଆଉ ଦୁଇଟା ପିଲା ହସୁଛନ୍ତି। ଆମେ ଟିକେ ଟ୍ରାଏ କରିବା, କୋଉଠି ଅଛନ୍ତି ସେମାନେ ଜଣାପଡ଼ିବ। ଏଇ ଦେଖିଲେ ତ, ଯୋଉଠି ବି ଯିଏ ଥିବ ଉ ଉ ଉ ଏମିତି ସାଉଣ୍ଡ ହେଲେ, ହଁ, ଆମେ ଜାଣିବୁ ଆମ ପିଲା ଆସୁଛନ୍ତି। ନହେଲେ ଯଦି ସାଉଣ୍ଡ ନ ଆସିବ, ଆମେ ଜାଣିବୁ ପିଲା କୋଉଠି ହଜିଲେ କି କ'ଣ। ଏଠି କାରଣ ଗୋଟିଏ ହିଁ ରାସ୍ତା ଅଛି, କିଛି କଥା ନାହିଁ। ବାଘ ଏ ଯଦି ଆମେ ଯାଉଛୁ, ଆଗରେ ଯଦି ଲୋକ ପହଞ୍ଚିଲେ ଉ ଆ ହେବେ, ଆମେ ତ ବୁଝିପାରିବାନି କ'ଣ କହିବା। ତୀର ଫିର ମାରିଦେବେ ବୋଧେ ଆମକୁ ନା, ଏଠିକା ଯୋଉ ଲୋକ ଥିବେ। ତୀର ମାରିଦେବେ। ତମେ ପହଞ୍ଚି ଆଇଲଣି କି? ଓ ହଉ, ଆସ ଆସ, ଚାଲ ଯିବା ତଳକୁ। ଆଉ ଅଳ୍ପ ବାଟ ରହିଲା, ପଳେଇବା, ତାପରେ ଦେଖିବା। ହଁ, ଆଗରେ ଷଣ୍ଢ। ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ଉପରୁ ଆସିଲୁ, ଗାଡ଼ି ସବୁ ବାହାରିଲାଣି। ତେଲ ଫୁଲ। ତେଲ ଚାଲ। ଫୁଲ ବି ହବନି। ଚାଲ ଘରକୁ ଚାଲ। ଟାଙ୍କି ପୁରା ଫୁଲ କରିଦେଇକି ଆସିଛନ୍ତି ଆମ ଛୁଆ। ଚାଲ ଘରକୁ ଯିବା। ଏବେ ଆସିକି ତଳେ ପହଞ୍ଚିଗଲୁ, ଏଇ ଯୋଉ ପେଟ୍ରୋଲ ସୁବିଧା। ମଠଟା ପାଖରେ ପହଞ୍ଚିଲୁ। ଏଠୁ ବି ଆହୁରି ଆମକୁ ଲାଗିବ କେତେ ରହ, ଏଠୁ ଆହୁରି 4-5, ମାନେ 4-5 କିଲୋମିଟର ବୋଧେ, ମାନେ ଏନ୍ଏଚ୍କୁ ବାହାରିବା ପାଇଁ। ଏଠୁ ଆହୁରି ପୁଣି ବଣ ରାସ୍ତା ଦେଇକି ଏଇନା 4-5 କିଲୋମିଟର ଯିବୁ, ତାପରେ ଯାଇକି ଏନ୍ଏଚ୍କୁ ବାହାରିବୁ। ଚାଲ ଆଉ ଚାଲ, ଆଗକୁ ଦେଖିବା ପୁଣି କ'ଣ ହେଉଛି। ଯଦି ଆଗକୁ ଆମେ ଜଣେଇବୁ, ଭିଡ଼ିଓ ସାଙ୍ଗରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭାଇ। ଟିକେ ଭୋକ ହେଲା, ସନ୍ଧ୍ୟାବେଳ ଟାଇମ୍ଟା, ଟିକେ ଜଳଖିଆ ଟିକେ ଖିଆ ହେଉଛି। ଭୋକ ହେଲା ଜୋର ନା, ଟିକେ ଜଳଖିଆ ଟିକେ ଖିଆ ହେଉଛି। ତୋ କ'ଣ ଦରକାର କି ବେ? କି ଦରକାର ନାହିଁ ତ? ହଉ, ଖାଇଦିଅ ଖାଇଦିଅ। ଟିକେ ଭୋକ ହେଲାଣି। ଖିଆ ପିଆ ଠିକ୍ ସେ ବି ଆଜି ହେଇନି, ଦିନମାନ ଖାଲି ବୁଲା ବୁଲି ଗଲା। ଏଇଟା ହେଉଛି ବାଇଗଣଟା, ଡାଲି ବରା, ବରା, ଲଙ୍କା, ବାଇଗଣୀ। ଚାଲ ଟିକେ ନାଦି ଦେବା। ଆଉ ଏବେ ଆସି ଘରେ ପହଞ୍ଚିଲି। ଦେଖିପାରୁଥିବେ ପୁରା ଓଦା ହେଇଯାଇଛି ତ, ଆଉ ବାଟରେ କିଛି ମାନେ ଆପଣଙ୍କୁ କିଛି ଜଣେଇ ପାରିଲିନି, ଭିଡ଼ିଓ ବି କିଛି କରିପାରିଲିନି। ସେ ଯେଉଁ ଲାଷ୍ଟ ଖିଆ ପରେ ଆଉ ମାନେ କେମିତି କ'ଣ କରିମୁ। ଆସିଲୁ, ବହୁତ ମଜା ବି ହେଲା ବାଟରେ। ଓଦା ହେଇକି ପୁରା ଦେଖନ୍ତୁ, ସାର୍ଟ ଫାର୍ଟ ଓଦା, ମୁଣ୍ଡ ସବୁ ଓଦା ହେଇଯାଇଛି, କିନ୍ତୁ କିଛି ବ୍ଲଗ୍ ହିଁ ଆଉ କରିପାରିଲିନି ମୁଁ କିଛି। ତ ବର୍ଷା ହେଲା। ଏବେ ଘରେ ଆସିକି ସେମାନେ ସବୁ ଯିଏ ବି ଯାଇଥିଲେ, ଭାଇମାନେ ସାଙ୍ଗମାନେ ସବୁ ଘରକୁ ପଳେଇଲେ। ଏବେ ମୁଁ ଆସିକି ଘରେ ପହଞ୍ଚିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ନିହାତି ଜଣେଇବେ କେମିତି କ'ଣ ଭିଡ଼ିଓଟି ହେଇଛି, ଆଗକୁ କ'ଣ କ'ଣ ଆପଣଙ୍କୁ ଦରକାର ବ୍ଲଗ୍ ମଧ୍ୟରେ ଆମେ ଜଣେଇବୁ ସବୁ। ଆଉ ଟିକେ ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ବାସ୍ କିଛି ଦରକାର ନାହିଁ ମୋର, ବାସ୍ ଖାଲି ଆପଣ ସପୋର୍ଟ କରନ୍ତୁ, ଆଉ ଆମେ ସବୁ ହିଁ ଆପଣଙ୍କ ପାଖରେ ସେୟାର କରିପାରିବୁ। ହସ ମଜା ସବୁ କିଛି ଆପଣ ଦେଖିପାରିବେ ଏଇ ବ୍ଲଗ୍ ମୋ ଚ୍ୟାନେଲରେ ରହୁଛି। ଜୟ ଜଗନ୍ନାଥ।